ମହାରାଜଙ୍କୁ ଯେତେବେଳେ 14 ବର୍ଷ ବନବାସ ହେଇଥିଲା, ତାପରେ ବର୍ଷେ ଅଜ୍ଞାତ ବନବାସ ହେଇଥିଲା, ସେତେବେଳେ ଆମର ଉପରେ କାହିଁକି ଏତେ ଦୁଃଖ ପଡ଼ୁଛି ବୋଲିକରି ଯେତେବେଳେ ଗୋଟେ ବ୍ରାହ୍ମଣକୁ ପଚାରିଥିଲେ, ସେତେବେଳେ ସେ ବ୍ରାହ୍ମଣ ବତେଇଥିଲେ ଯେ କେବଳ ତୁମେ ଅନନ୍ତ ଭଗବାନଙ୍କର ପୂଜା କର, ଆଉ ଅନନ୍ତ ଭଗବାନଙ୍କର ପୂଜା କଲେ ହିଁ ତୁମର ସବୁ କିଛି ତାର ମାନେ ଅସୁବିଧା ଗୁଡ଼ାକ ସୁବିଧା ହେଇପାରିବ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା? ସୁରଜ କୁମାର ମେହେର, ବରପାଲି ଅନନ୍ତ କ୍ଲବ। ଆଜ୍ଞା, ଆପଣ ଅନନ୍ତ କ୍ଲବର କାଣା ଅଛନ୍? ମୁଇଁ ଅନନ୍ତ କ୍ଲବର ଗୋଟେ ସଦସ୍ୟ, ସବୁ ବର୍ଷ ପୂଜାରେ ବସିକରି ଆସୁଥିଲି, ଆର ବର୍ଷ ଆମର ଭାଇ ଘରେ ଗୋଟେ ଝିଅଟେ ଜନ୍ମ ହେବାରୁ ଏଥର ମୁଁ ପୂଜାରେ ନାଇଁ ବସି ଅନ୍ୟ ଜଣେ ପୂଜା ହିସାବରେ ବସିଛନ୍। ଆର ଆମର ପୂଜକ ଯେନ୍ଟା ଥିଲେ ଆରୁ ଦାସ, ସେ ବି ଗୋଟେ ଏନ୍ତା ଅଶୁଦ୍ଧ କାମରେ ଇଏ ରହିଗଲେ, ଯେନ୍ଟାକି ଏଥର ପୂଜା ନା କରିପାରି ଅନ୍ୟ ଜଣେ ବ୍ରାହ୍ମଣକୁ ପଠେଇ ଦେଇଥିଲେ, ସେ ପୂଜା କରିଛନ୍। ଯାହା ହଉ, ସୁରୁଖୁରୁରେ ଅନନ୍ତ ପୂଜା ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ କରୁଛେ। ଏଇଟା କେତେ ବର୍ଷ ହେଲାଣି ପାଳନ କରିବା? ଏଇଟା ବହୁତ ମୁଁ ସଠିକ୍ ବର୍ଷ କହି ନା ପାରେ, କିନ୍ତୁ ଏଇଟା 70 ବର୍ଷରୁ ଉର୍ଦ୍ଧ ହେବାନ ପୂଜା କରିବାରଟା, ଯେନ୍ଟାକି ଆମର ଅଜାମାନେ ଆରମ୍ଭ କରିଥିଲେ, ତାପରେ ଆମର ବାପାମାନେ ଆରମ୍ଭ କଲେ, ତାପରେ ଆମର ପିରିୟଡ଼ରେ ଏଇଟା ଚାଲିଛି ଅନନ୍ତ ପୂଜା। ଆଜ୍ଞା, ବୋଲେ ଏଥର କାଙ୍ଗଣା ରଖିଛନ୍ ପୂଜା ବାବଦେ? ଅନନ୍ତ ପୂଜାର ତ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ହେସି, କିନ୍ତୁ ଗଲି ବସ୍ତିରେ ହେବା ଏଥର ଆମର ପଡ଼ାରେ ବି କିଛି କାର୍ଯ୍ୟକ୍ରମ ରଖିଛନ୍ ପିଲାମାନେ, ଆଉ ତାପରେ ସେମାନେ ଦିନେ ଯେ ଅନ୍ନଭୋଗର ବ୍ୟବସ୍ଥା କରିଛନ୍, ଆଲପିର ବ୍ୟବସ୍ଥା ବି କରିଛନ୍, ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଅଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଡିଟେଲ୍ସ କହି ନା ହୁଏ, ଅଛେ କାର୍ଯ୍ୟକ୍ରମ ମାନେ। ଆଜ୍ଞା, ଏ ଅନନ୍ତ ଶୟନ ବିଷ୍ଣୁଙ୍କ ଉଦେ ସମାଜକେ କାଣା ମେସେଜ ଦେବାର ଲାଗି ଚାହୁଁଛନ୍? ସମାଜକେ ଇଥିର୍ ଲାଗି ମେସେଜ ଆଜି, ଯେତେବେଳେ ସମଗ୍ର ପୃଥିବୀ ଗୋଟେ ହେଇଯାଇଥିଲା, ସେତେବେଳେ କେବଳ ମାନବର ସୃଷ୍ଟି ବେଲେ ଆମେ ପୁରାଣରେ ପଢ଼ିଛୁ ଯେନ୍ଟା ଅନନ୍ତ ଭଗବାନଙ୍କର ସୃଷ୍ଟି ହୋଇଥିଲା, ଆଉ ସ୍ଥଳପଥ କିଛି ନାଇଁ ଥାଏ, କେବଳ ଜଳପଥ ଥିଲା, ଆଉ ଜଳରେ ହିଁ ଅନନ୍ତ ଭଗବାନ କିଛି ସ୍ଥାନ ନାଇଁ ଥାଏ ବୋଲିକରି ସ୍ୱୟଂ ତାର୍ମାନେ ନାଗସାପ ଉପରେ, ସପ୍ତର୍ଷି ନାଗସାଗ ଉପରେ ସେ ତାଙ୍କର ବସନ୍ କରିଥିଲେ, ଏବଂ ତାଙ୍କୁ ବି ରଖ୍ବାର୍ ଲାଗି, ବ୍ରହ୍ମାଙ୍କୁ ବି ରଖ୍ବାର୍ ଲାଗି ଜାଗା ନାଇଁ ଥାଏ, ନିବନ ନାଭିରେ ସୃଷ୍ଟି କରିଥିଲା, ବ୍ରହ୍ମାଙ୍କୁ ରଖିଥିଲେ, ସମଗ୍ର ପୃଥିବୀ ଜଳମଗ୍ନ ଥିଲା। ତେଣୁକରି ଯେତେବେଳେ ଅନନ୍ତ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ଭଗବାନ, ତାଙ୍କର ପରେ ଯେତେବେଳେ ସୃଷ୍ଟି ହେଲା ସତ୍ୟଯୁଗ, ଦ୍ୱାପର ଯୁଗ, ତୃତୀୟ ଯୁଗ, ତୃତୀୟ ଯୁଗରେ ସେ ରାମ ଜନ୍ମରେ ଜନ୍ମ ନେଇଥିଲେ, ଶ୍ରୀ ବିଷ୍ଣୁଙ୍କର ଅବତାର ହେଉଛନ୍ ରାମ, ରାମ ରାମ ଅସୁରର ସଂହାର କରିବା ଲାଗି ରାମଙ୍କର ଜନ୍ମ ହୋଇଥିଲା, ଏବଂ ତାର ଦ୍ୱିତୀୟ ଯୁଗ ଯେତେବେଳେ ଦ୍ୱାପର ଯୁଗ, ଶ୍ରୀକୃଷ୍ଣ ମଧ୍ୟ ସେ ବିଷ୍ଣୁଙ୍କର ଅବତାରରେ ଜନ୍ମ ନେଇଥିଲେ ଏବଂ ଅସୁର ସଂହାର କରିଦେଲେ, କଂସବଲିଆ ଅସୁରକୁ ସେ ସମାପ୍ତ କରିଥିଲେ। ଆର ଆଜି କାଲି ଯୁଗ, ଆଜି ହେଉଛି କଲିଯୁଗ, କଲିଯୁଗରେ ଶ୍ରୀ କାଳିଆ ଅବତୀର୍ଣ୍ଣ ଭାବରେ ଆମେ ଜାଣୁ। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଅନନ୍ତ ଭଗବାନଙ୍କୁ ପାଳନ କରିଆସୁ, ଆଉ ବିଶେଷତ୍ୱ ହେଉଛେ ଯେ ଆମର ଆପଣମାନେ ଜାଣିଥିବେ, ପୁରାଣରେ ପଢ଼ିଥିବେ ଯେ ଯୁଧିଷ୍ଠିର ମହାରାଜଙ୍କୁ ଯେତେବେଳେ 14 ବର୍ଷ ବନବାସ ହୋଇଥିଲା, ତାପରେ ବର୍ଷେ ଅଜ୍ଞାତ ବନବାସ ହୋଇଥିଲା, ସେତେବେଳେ ଆମର ଉପରେ କାହିଁକି ଏତେ ଦୁଃଖ ପଡ଼ୁଛେ ବୋଲିକରି ଯେତେବେଳେ ଗୋଟେ ବ୍ରାହ୍ମଣକୁ ପଚାରିଥିଲେ, ସେତେବେଳେ ସେ ବ୍ରାହ୍ମଣ ବତେଇଥିଲେ ଯେ କେବଳ ତୁମେ ଅନନ୍ତ ଭଗବାନଙ୍କର ପୂଜା କର, ଆଉ ଅନନ୍ତ ଭଗବାନଙ୍କର ପୂଜା କଲେ ହିଁ ତୁମର ସବୁ କିଛି ତାର ମାନେ ଅସୁବିଧା ଗୁଡ଼ାକ ସୁବିଧା ହୋଇପାରିବା, ସୁଯୋଗ ଆସିପାରିବା ବୋଲି। ଆଉ ସେତେବେଳେ ସେ ଅଜ୍ଞାତ ବନବାସ ପିରିୟଡ଼ରେ ହିଁ ସେ ଅନନ୍ତ ଭଗବାନଙ୍କୁ ଡାକିଥିଲେ, ଅନନ୍ତ ଭଗବାନଙ୍କୁ ପୂଜା କରିଥିଲେ, 14 ପ୍ରକାରର ଫଳ, 14 ପ୍ରକାରର ଫୁଲ, 14 ପ୍ରକାରର ଅନ୍ନ ଏବଂ 14 ଗଣ୍ଠି, ଯେନ୍ଟାକି ସୂତା ଆମର ଭୁଲିଆ ସମାଜରେ ଆମେ ଗୋଟେ କହେସୁଁ ଯେ ଭୁଲିଆମାନଙ୍କର ମୁଖ୍ୟ କୌଳିକ ବୃତ୍ତି ହେଉଛି ସୂତା, ସେହି ସୂତାରେ 14 ଗଣ୍ଠି ବନ୍ଧାଯାଏସି, ଆର୍ ସେହି ଗଣ୍ଠି ବନ୍ଧାଯାଉଥିବାରୁ ଆମର ଗୋଟେ ଜାତିର ପ୍ରତୀକ ଏ ବୋଲିକରି ଆମେ ଅନନ୍ତ ମହାପ୍ରଭୁଙ୍କୁ ବିଶେଷତ୍ୱ ଭାବରେ ଗ୍ରହଣ କରୁଛୁ। ଠିକ୍ ଅଛି, ଆପଣ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ସାକ୍ଷାତକାର ଦେଇଥିବାରୁ ଧନ୍ୟବାଦ।